ନାଁଟା ଦୀପାଞ୍ଜଳି ମହାନ୍ତି। କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ସେଭେନ୍ କ୍ଲାସ୍। କେତେ ଥର ତୁମକୁ ଉଠା ବସା କରିଛନ୍ତି ଦିଦି? 200 ଥର। ଗୋଡ଼ ବଥା ହେଉଛି? କ'ଣ ଚାହୁଁଛ ଏବେ? କହିଥିଲେ କେବେ ଉଠା ବସ କରିଛନ୍ତି 200 ଥର? ଶନିବାର ଦିନ। ଶନିବାର ଦିନ ସବୁ ପିଲାକୁ ଉଠା ବସ କରିଛନ୍ତି। କ'ଣ ପାଇଁ କରିଲେ? ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। 200 ଥର ଉଠାବସ କଲେ ପ୍ରଧାନ ଶିକ୍ଷୟତ୍ରୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ସୁରେଇଡ଼ି ପଞ୍ଚାୟତରେ ଥିବା ଶ୍ରୀରାମଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସମ୍ବାଦ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସପ୍ତମ ଶ୍ରେଣୀ ଛାତ୍ରୀ ଦୀପାଞ୍ଜଳି ମହାନ୍ତ ଏବଂ ଦଶମ ଶ୍ରେଣୀ ଛାତ୍ରୀ ଝିଲି ମହାନ୍ତଙ୍କ ଅଭିଯୋଗ ମୁତାବକ କଚ୍ଛିମ ବିଲାରୁ ସେମାନେ ଚାଲି ଚାଲି ଶନିବାର ଦିନ ସ୍କୁଲକୁ ଆସିବାକୁ ବିଳମ୍ବ ହେବାରୁ ତାଙ୍କୁ ଏବଂ ଅନ୍ୟ 12 ଜଣ ପିଲାମାନଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ମଞ୍ଜୁଶ୍ରୀ ମୁର୍ମୁ 200 ଥର ଉଠାବସ କରିବା ପାଇଁ କହିଥିଲେ। ତେବେ ଭୟ ଏବଂ ବାଧ୍ୟରେ ପିଲାମାନେ ଦିଦିଙ୍କ କଥାକୁ ମାନିଥିଲେ, ଯାହାଫଳରେ ପିଲାମାନେ ଅସହ୍ୟ ଯନ୍ତ୍ରଣା ସହିତ ଚାଲୁ ନ ପାରିଥିବା ପ୍ରକାଶ କରିଛନ୍ତି। ଠିକ୍ ସେହିପରି ଅଭିଭାବକ ଦୀନବନ୍ଧୁ ବେହେରା ତାଙ୍କର 9 ବର୍ଷର କୁନି ପିଲାକୁ ମଧ୍ୟ ପ୍ରଧାନ ଶିକ୍ଷୟତ୍ରୀ ନିର୍ଯାତନା ଦେଇଛନ୍ତି, ଯାହାଫଳରେ ପିଲା 2 ଦିନ ହେବ ଚାଲିବାକୁ ଅସମର୍ଥ ଥିବାବେଳେ ପ୍ରବଳ ଜ୍ୱର ମଧ୍ୟ ତା ଦେହରେ ରହିଥିବାର ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷୟତ୍ରୀଙ୍କ ଏଭଳି ଅମାନସିକ କାର୍ଯ୍ୟକୁ ଦେଖି ତାଙ୍କର ବଦଳି ସହିତ ଚାକିରିରୁ ବହିଷ୍କାର ଦାବିରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପ୍ରଥମେ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦାବିପତ୍ର ଧରି ଧାରଣାରେ ବସିବା ସହିତ ପରେ ଗେଟ୍ରେ ତାଲା ପକାଇଥିବା ଦେଖିବାକୁ ମିଳିଥିଲା। ଛୁଆ ତୁମ ନାଁ? କେଉଁ କ୍ଲାସ୍ରେ ପାଠ ପଢୁଛ? କ'ଣ ହେଇଛି ଛୁଆ ଧାରଣାରେ ବସିଛ ଆଜି? କ'ଣ ଚାହୁଁଛ ଏବେ? ଆଉ କାହାକୁ କାହାକୁ କରିଛନ୍? ସାର୍, ଏଇ ଛୁଆ ସେଦିନ ସ୍କୁଲ ଆସିଥିଲା ଯେ ତାର ସ୍କୁଲ ପହଞ୍ଚିଲା ବେଳକୁ 5 ମିନିଟ୍ ଲେଟ୍ ହେଇଯାଇଥିଲା, ଗେଟ୍ରେ ତାଲା ପକେଇ ଦେଇଥିଲେ। ତାପରେ ପ୍ରେୟାର ସରିଲା ପରେ ଗେଟ୍ ଖୋଲା ହେଲା, ତାପରେ ଛୁଆ ଭିତରକୁ ଯେମିତି ଆସିଲା ଛୁଆକୁ ନେଇକିରି ସାଙ୍ଗେ ସାଙ୍ଗେ 200 ଥର ଉଠାବ ସାର୍। କିଏ କଲେ? ସେ ଛୁଆ 200 ଥର 40 ଥର ଉଠା ବସା ହେଲା ପରେ କହୁଛି ଯେ ମୁଁ ଆଉ ପାରିବି। ସେତେବେଳେ କହୁଛି ଯେ ନା, ନ ପାରିଲେ ବି କରତେ ହବ, ତାକୁ ମାନେ ବାଧ୍ୟଗତ ତାକୁ 160 ଥର ଉଠା ବସା କରୁଛନ୍ତି। କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ? ଆମେ ଚାହୁଁଛୁ ଏ ଦିଦି ଏଠୁ ଯାଆନ୍ତୁ, ସସ୍ପେଣ୍ଡ ହୁଅନ୍ତୁ ଅତି ଶୀଘ୍ର। ପିଲା ଆମର ଟିକେ ପ୍ରାୟ ସମୟରେ ପ୍ରଥମା ସମୟରେ ପହଞ୍ଚିଥିଲା, ସେ ଗେଟ୍ ଲଗେଇ ଦିଆହେଲା, ଗେଟ୍ ଲଗେଇ ଦେଲେ ପ୍ରାର୍ଥନା ସରିଗଲା ପରେ ତାକୁ ଭିତରକୁ ଇନ୍ କରାଗଲା। ପିଲାକୁ ଆସିକି 200 ଥର ସେ ଦିଦି ତାକୁ ଉଠା ବସା କରିଛନ୍ତି। 200 ଥର କୋଉ ଦିଦି? ତାଙ୍କର ହେଡ୍ ଦିଦି କରିଛନ୍ତି 200 ଥର। ନା କଣ ତାଙ୍କର? ତାଙ୍କର ନା ତ ମୁଁ ଭଲକି ଜାଣି ନାହିଁ। ମଞ୍ଜୁଶ୍ରୀ ମୁର୍ମୁ। ମଞ୍ଜୁଶ୍ରୀ ମୁର୍ମୁ? ମଞ୍ଜୁଶ୍ରୀ ମୁର୍ମୁ ତାଙ୍କର। ଦେଇ ତାପରେ ଛୁଆ ମୋର ଆଜି ଶନିବାର ଦିନ ସେ ଘଟଣାଟା ଘଟିଛି ଆଜ୍ଞା। ତାପରେ 3 ଦିନ ହେଲା ସେ ଛୁଆ ଜ୍ୱରରେ ତାର ଏପର୍ଯ୍ୟନ୍ତ ତାର ଦେହ ଛୁଇଁ ପାରିବ ନାହିଁ, ଛୁଇଁଲେ ମାନେ ମାନେ ଖଇରେ ତାତି ଯାଉଛି ଦେହ।